नमस्कार, सुप्रभात। मु ज्योतिर्विद डॉक्टर आज किशोर पाणी आप मान को स्वागत करुची भाग्य भविष्य लाइव को। दर्शक बंधु आप मान को प्रश्न आप मान को समस्या उपरे आमर कार्यक्रम भाग्य भविष्य आप मान को जो प्रश्न रहुची समस्या रहुची ताले स्क्रीन ने फ्लाश होता नंबर आप कॉल करंतु। कॉल करिया बेले आपण आपकर सठिक जन्म तारीख जन्म समय एवं जन्मस्थान कहतु। दर्शक बंधु जमीक आप जानते प्रत्येक दिन आम कि विषय उपर आलोचना करतमान समय बहुत आलोचना करवाहिक दाम्पत्य सुख आपण को कमी मिल पार आपतक कौन सुख अच्छी विशेषकर आपं लाइफ पार्टनर स्वभाव केमती रोक स्वभाव सहित केच कर के बुझापणा रखिपर से आपंकर लव मैरेज अच्छी कि आरेंज मैरेज आपे कौन आप जातक अच्छी से सब जिनस को विशेष भाव देखुं बहुत विशेषकर लग्न सेकेंड हाउस फोर्थ हाउस सेभेन्थ हाउस एइथ हाउस और ट्वेल्थ हाउस को विशेषकर देखुं कौन ग्रह मान प्रभाव रोचे केमती स्वभाव रोचे आपणकर लाइफ पार्टनर स्वभाव केमती रेबे आप मेरेज हम कौन दशा चलती दशा हिसाब से आप जापर आप मेरेज केव मेरेज अहैतुक विलंब हो जाए शेष मुहूर्त में प्रोसेस कर मेरेज में प्रोसेस आग को बढ़ी पार नए से जतक में किसी नेगेटिव जो थाए जो कि आपंपाई किसी ना कि विलंब हो जाए जहाँ भी प्रोसेस करती शेष मुहूर्त में भांगी जाए शनि विलंबर काराग्रह जेहेतु आप जतक में देखते लग्न सेकेंड हाउस फोर्थ हाउस सेभेन्थ हाउस विशेषकर एइथ हाउस ट्वेल्थ हाउस जो बकरी अवस्था रोचे तेज़े मेरेज में जहाँ भी आप प्रोसेस कर प्रोसेस आग को बढ़ी पारे ना अहेतुक विलंब हो जाए जड़े कलर जुड़ सहित कथा हेलो नमस्कार नमस्कार कहतु जानवे जानवाक जन्म तारीख आठ अगस्त समय कहतु समय सकाळ 6:50 मिनिट जन्मस्थान कहतु जाजपुर जिला कौन जाने चाहती आप विषय आप सर विषय जाना चाहती मोर मंगल दोष अच्छी कौन प्रतिकार कर अच्छा अच्छा ठीक अच्छे आज्ञा आप सब देखा जहाँ भी आप प्रश्न हूँ मंगल दोष को लेकिन अधिक आप चिंता करपर लग्न हूँ सिंह लग्न अग्नि तत्व लग्न आप अधिक स्ट्रेट फॉरवर्ड अच्छा आप जहाँ भी डिसीजन नौ लाइफ में सडन नहीं जा किसी ना कि संपर्क लाइफ में खराब हम आपंकर किंतु आपंकर राशि रोचे मिथुन राशि पुनर्वसु नक्षत्र मिथुन राशि आपंकर 7/3 जेहेतु चंद्र केतुर कंजक्शन अच्छे आप जातक प्रत्येक समय मन भितर कन्फ्यूजन क्रिएट हो स्टोन कम्बिनेसन अधिका आस भितर करेंगे कि करेंगे ना द्वंद भितर प्रत्येक समय आप रही जाऊँगी अपरच्युनिटर फायदा नहीं पार ना स्ट्रगल कर प्रत्येक समय मन भितर प्रत्येक कार्य को लेकिन किसी ना कि सन्देह डेवलप हो आपंकर कितु जहाँ भी आपं प्रश्न रोच मंगल दोष को लेकिन मंगल अमंगल नुह आप जातक लग्न प्रश्न रोच बहुत एनर्जेटिक अच्छा आपण आपं जातक मंगल दोष ना कितु आप मांगलिक अच्छा से मेरेज में किसी ना कि लेट हबार कौन संभावना ना मेरेज पर आप जहाँ भी प्रश्न रोचे मेरेज पर कौन प्रतिकार आवश्यकता नहीं कहीं मंगल आप जातक जो कारक मेरेज लाइफ बहुत भल अच्छे आपंतु बर्तमान समय चलती शनि बृहस्पति जेहतु बृहस्पति हेल्थ को रिप्रेजेंट करे 8th हाउस लॉर्ड 12th हाउस पर्सन हो अस्त अच्छी से गोटे प्रतिकार आप करूँ फ्यूचर सक्सेस राइट हैंड रा इंडेक्स फिंगर येलो सफेयर पिंधतु आपंकर हेल्थ आप फ्यूचर पर बहुत पॉजिटिव रोक बहुत समय मन भितर कन्फ्यूजन क्रिएट प्रॉपर डिसीजन आप पार ना से राइट हैंड रा लिटिल फिंगर गोटे ब्लू मून पिंधतु मानसिक स्थिरता एवं प्रॉपर्ली डिसीजन पर बहुत पॉजिटिव रहिबो आउ जने कलर जुड़चन तांग सहित कथा पा हेलो नमस्कार कौन तो काबे से जानिबे हां मुनि जे विषय कोन डेट वासला 18 जून 1983 समय कोन तो 17:35 सकाळ के संध्या 17:35 आई जन्मस्थान कोन तो कौन जाने चाहती आपण आपण को विषय रे
ଗୋଟେ ଜବ୍ର ପରିବର୍ତ୍ତନ କେବେ ହବ କଣ ଜବ୍ କରୁଛନ୍ତି ଅଛି ଚିଲପେଣ୍ଡର ଅଛି କିନ୍ତୁ ସେମିତି ଡେଭଲପ୍ ନାହିଁ ହେଇନାହିଁ କେମିତି କିଛି କିନ୍ତୁ ଆଗକୁ ଟିକେ ଜବ୍ ପରିବର୍ତ୍ତନ ଠିକ୍ ଅଛି ठीक अच्छे आज्ञा आप जहाँ भी प्रश्न रोचे जॉब को लेकिन प्रोफेशनल कैरियर को लेकिन आप अधिका चिंता करूँ आपण लग्न हूँ धनु लग्न एथिकाल लग्न जस्टिस लग्न प्रत्येक समय अन्यप चिंता करने अन्य को साय सम्मान आपण मन भितर अधिक रोचे अधिका सॉफ्ट नेचर आपण हूँ परोपकार नेचर मध्य रोचे कि बहुत समय आप स्ट्रगल कर राशि रोचे हस्त नक्षत्र कन्या राशि 13/6 जेहेतु कन्या राशि लॉर्ड बुध आप हरस्कोप सिक्स हाउस पर्सन हो अधिका स्ट्रगल कर प्रत्येक कार्य को लेकिन विशेषकर जॉब को लेकिन जॉब हाउस लॉर्ड जेहेतु बुध आप सिक्स हाउस पर्सन हो मंगल सहित कंजक्शन करुच्च शनि सर्विस काराग्रह जेहेतु उच्च अच्छी किंतु बकरी अच्छी से आप स्ट्रगल करश्रम आपको पड़ू सर्विस अधिका टार्गेट मिलूँ आपन को किंतु से हिसाब से पोजिशन प्रमोशन आपण पाई ना प्रत्येक क्षेत्र में आप स्ट्रगल वर्तमान समय मध्य चली बृहस्पति बुध में मंगल जहाँ भी रिक्वायरमेंट रखुच्च जॉब स्टेबिलिटी जॉब सैटिस्फैक्शन बहुत भल मिल पार आपको देखू 10 जुलाई 2022 जहाँ भी रिक्वायरमेंट रखुच्च जहाँ भी डिजायर रखिंट लाइफ जॉब को लेकिन प्रॉपर्ली आपारे किंतु किसी ना कि विलंब रोच प्रत्येक समय कहीं शनि प्रभाव रोच लग्न उपर आकस्मिक भाव में मध्य किसी ना कि घटना दुर्घटनार शिकार आप होती वर्तमान समय गोटे प्रतिकार आप करूँ राइट हैंड लिटिल फिंगर गोटे पाना पिंधतु आपंकर हेल्थ पर आप जॉब पर बहुत पॉजिटिव रहा ब्लैक कलर को टोटाली अवॉइड करूँ येलो कलर ग्रीन कलर एवं व्हाइट कलर को अधिक यूज करूँ बहुत भल फ्यूचर अच्छी बहुत भल सक्सेस मिल पार आपन को आउ जड़े कलर जोड़ सहित कथा हेलो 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 आज्ञा कौन तो नमस्कार कौन तो क्या विषय जानवे आप शुणी पार्चु आज्ञा कौन जाना चाहती कौन तो कौन तो पुंग जन्म तारीख पंद्रह अक्टूबर मसीहा कौन तो समय कौन तो समय हो गया रात्रि सकाळे कितने तारीख थिला आया सकाळे कितने तारीख थिला 21 तारीख थिला कि 22 तारीख थिला 14 तारीख हो रात्रि गुटे कुड़िये रे हिजी अच्छा सकाळे हले 14 तारीख रहिबो कि 15 तारीख हिजीबो आया सकाळे 14 तारीख थिला कि 15 तारीख हे जाईथिला 15 तारीख हे जाईथिला जन्मस्थान कौन तो कौन जाने चाहती पुख विषय ठीक अच्छे आज्ञा आप जहाँ भी प्रश्न रोच पिलार फ्यूचर को लेकिन अधिका चिंता करुँचर लग्न रोच पिलार लग्न रोच कर्कट लग्न लग्नाधिपति चंद्र जेहेतु सेवेन्थ हाउस पर्सन रोच शनि प्रभाव रोच से वर्तमान समय हेल्थ को लेकिन अधिका स्ट्रगल कर पिला जेहेतु वर्तमान समय चंद्र दशा चलती अधिका थंडा पिला को रेट रिलेटेड प्रोब्लेम पिला को अधिका फिकिल अस्थिरता मानसिक अस्थिरता लगिक वर्तमान समय जेहेतु चंद्र दशा कंटिन्यू कर वर्तमान समय पिला नेगेटिव अच्छी विशेषकर हेल्थ को लेकिन हेल्थ फ्यूचर पर गोटे वर्तमान समय रुद्राभिषेक करूँ विशेषकर सर्वबाधा विनिर्मुक्त धनधान्य सुतान्वित मनुष्य मत प्रसाद एनो भविष्य न संशय ए मंत्र को संपूर्ण संपूर्ण करूँ अष्टाध्यायी में बहुत भल हेल्थ रोज बहुत भल फ्यूचर अच्छी पिलार विशेषकर टेक्निकल सेक्टर पढ़ी पार बहुत कम पढ़ एवं अधिका मेमोराइज कर पिला ब्लैक कलर को टोटाली एवॉइड करूँ व्हाइट कलर ग्रीन कलर एवं येलो कलर को अधिका पिंधातु बहुत भल फ्यूचर अच्छी बहुत भल सक्सेस पाईपर पिला तो दर्शक बंधु आलोचना करुँचे देखुं आप जातक कौन जोग अच्छे कहीं बहुत समय अधिक कन्फ्यूजन रोचे आपंकर
କେବେ ମ୍ୟାରେଜ୍ ହେବ, କେମିତି ଲାଇଫ୍ ପାର୍ଟନର୍ ଆପଣ ପାଇପାରିବେ, ବହୁ ସମୟରେ ବିବାହ ଲାଇଫ୍ରେ କିଛି ନା କିଛି ସମସ୍ୟା କ୍ରିଏଟ୍ ହେଉଛି, ମନମୁଟାବ ଲାଗିକି ରହୁଛି, ମତାନ୍ତର ମନାନ୍ତର ମଧ୍ୟ ଲାଗିକି ରହୁଛି। କାହିଁକିନା ଦେଖନ୍ତୁ ଆପଣଙ୍କ ଜାତକରେ କ'ଣ ରହୁଛି, ଆପଣଙ୍କର ଗ୍ରହମାନଙ୍କର ସ୍ଥିତି, ବିଶେଷ କରି ଲଗ୍ନର ସ୍ଥିତି କ'ଣ ରହୁଛି, ପ୍ଲାନେଟ୍ କେତେ ପଜିଟିଭ୍ ଅଛନ୍ତି। ଲଗ୍ନରେ ଯଦି ପାପ ଗ୍ରହ ବକ୍ରି ଅଛନ୍ତି ତାହେଲେ ଆପଣଙ୍କର ସ୍ୱଭାବରେ କିଛି ନା କିଛି ଖରାପ ରହିବ, ଅଧିକା ନେଗେଟିଭ୍ ରହିବ ଆପଣଙ୍କର ଚିନ୍ତାଧାରାରେ। ମ୍ୟାରେଜ୍ ଲାଇଫ୍ରେ କିଛି ନା କିଛି ଇସ୍ୟୁ, କିଛି ନା କିଛି ସମସ୍ୟା ଆପଣ ନିଜେ ହିଁ କ୍ରିଏଟ୍ କରିବେ। ଯଦି ଲଗ୍ନରେ ପାପ ଗ୍ରହ ବକ୍ରି ଅବସ୍ଥାରେ ଅଛନ୍ତି ତାହେଲେ ଆପଣଙ୍କର ସ୍ୱଭାବରେ କିଛି ନା କିଛି ଖରାପ ରହିବ, ଆପଣଙ୍କ ଦ୍ୱାରା ହିଁ ଆପଣଙ୍କ ମାଧ୍ୟମରେ ମ୍ୟାରେଜ୍ ଲାଇଫ୍ରେ କିଛି ନା କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ। ଆଉ ଜଣେ କଲର୍ ଯୋଡ଼ୁଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ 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 ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। ଜନ୍ମସ୍ଥାନ କୁହନ୍ତୁ। କଣ ଜବ୍ କରୁଛନ୍ତି ବର୍ତ୍ତମାନ? ଠିକ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ଜବ୍କୁ ନେଇକି ଏବଂ ମ୍ୟାରେଜ୍କୁ ନେଇକି ଆପଣ ଚିନ୍ତା କରୁଛନ୍ତି। ଆପଣଙ୍କ ଲଗ୍ନ ରହୁଛି ମିଥୁନ ଲଗ୍ନ, ବାୟୁତତ୍ତ୍ୱ ଲଗ୍ନ, ଲଗ୍ନାଧିପତି ବୁଧ ଆପଣଙ୍କ ଘରସ୍କ ଉପରେ ଯେହେତୁ 8000% ନେଉଛି, ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି, ଅଧିକା ଷ୍ଟ୍ରଗଲ୍ କରିବେ ଆପଣ ଲାଇଫ୍ରେ, ଅଧିକା ସଂଘର୍ଷ କରିବେ, ଅଧିକା ପରିଶ୍ରମ କରିବେ, ପ୍ରତ୍ୟେକ କାର୍ଯ୍ୟକୁ ନେଇକି ଅଧିକା ପରିଶ୍ରମ କଲା ପରେ ଆପଣଙ୍କୁ ସକ୍ସେସ୍ ମିଳିପାରିବ। କିନ୍ତୁ ଯାହା ବି ସର୍ଭିସ୍ କରୁଛନ୍ତି ବର୍ତ୍ତମାନ, ସର୍ଭିସ୍ରେ ଅଧିକା ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ୁଛି। ବର୍ତ୍ତମାନ ସମୟରେ ଯାହା ବି ସର୍ଭିସ୍ କରୁଛନ୍ତି ଆପଣଙ୍କ ଯୋଗ୍ୟତା ହିସାବରେ ନୁହଁ, ବର୍ତ୍ତମାନ ଚନ୍ଦ୍ରରେ ଶୁକ୍ର ଚାଲିଛି, ନେଗେଟିଭ୍ ସମୟ କଣ୍ଟିନ୍ୟୁ କରୁଛି, ଅଧିକା ସମସ୍ୟା ଭିତରକୁ ଆପଣ ଟାଣି ହେଇକି ଆସିବେ। ପ୍ରପର୍ଲି ଡିସିସନ୍ ମଧ୍ୟ ନେଇପାରିବେ ନାହିଁ, ଅଧିକା କନ୍ଫ୍ୟୁଜନ୍ କ୍ରିଏଟ୍ ହେଉଛି ଆପଣଙ୍କ ମନ ଭିତରେ। ଯେହେତୁ ଆପଣଙ୍କ ରାଶି ରହୁଛି ସିଂହ ରାଶି, ପୂର୍ବା ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି 11/5, ଯେହେତୁ ସିଂହ ରାଶିର ଲର୍ଡ଼ ସୂର୍ଯ୍ୟ ଆପଣଙ୍କ ଘରସ୍କ ଉପରେ 8000% ନେଉଛି, ହେଲ୍ଥକୁ ନେଇକି ପ୍ରତ୍ୟେକ ସମୟରେ କିଛି ନା କିଛି ଷ୍ଟ୍ରଗଲ୍ କରୁଛନ୍ତି, ଅନ୍ୟକୁ ମଧ୍ୟ ସହଜରେ ବିଶ୍ୱାସ କରିଯାଉଛନ୍ତି, କିଛି ନା କିଛି ସିକ୍ରେଟ୍ ଆପଣ ଲିକ୍ କରୁଛନ୍ତି, କିଛି ନା କିଛି ଡିସିସନ୍ ନେଇଯାଉଛନ୍ତି ଯେଉଁଟାକି ନେଗେଟିଭ୍ ହେଇଯାଉଛି, ଲସ୍ ହେଇଯାଉଛି ଆପଣଙ୍କୁ। ଆପଣଙ୍କର ମ୍ୟାରେଜ୍ ପାଇଁ ମଧ୍ୟ ପ୍ରଶ୍ନ ରହୁଛି, 7th ହାଉସ୍ର ଲର୍ଡ଼ ବୃହସ୍ପତି 6th ହାଉସ୍ରେ ଶୁକ୍ର ସହିତ ଯୁକ୍ତ ଅଛି, ବହୁତ ଭଲ ମ୍ୟାରେଜ୍ ଲାଇଫ୍ ଅଛି ଆପଣଙ୍କର, ବହୁତ ଭଲ ମ୍ୟାରେଜ୍ ପାର୍ଟନର୍ ମଧ୍ୟ ଆପଣଙ୍କୁ ମିଳିପାରିବେ। କିନ୍ତୁ ମ୍ୟାରେଜ୍ର ବହୁତ ଭଲ ସମୟ ଆପଣଙ୍କ ପାଇଁ ଆସିବ 2022 ଅକ୍ଟୋବର ପରେ ପରେ, 18 ଅକ୍ଟୋବର 2022 ପରେ ପରେ ବହୁତ ଭଲ ସମୟ ଅଛି ଆପଣଙ୍କ ମ୍ୟାରେଜ୍ ପାଇଁ। ଘରଠୁ ଉତ୍ତର ପୂର୍ବ ଦିଗରେ ଆପଣଙ୍କ ମ୍ୟାରେଜ୍ ହେବ, ମ୍ୟାରେଜ୍ ପାର୍ଟନର୍ଙ୍କ ଆଟିଚ୍ୟୁଡ୍ ସ୍ୱଭାବ ବହୁତ ପଜିଟିଭ୍ ରହିବ। ମ୍ୟାରେଜ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟର୍ ପିନ୍ଧନ୍ତୁ, ଏବଂ ମାନସିକ ଅସ୍ଥିରତା ଅଧିକ ରହୁଛି ଆପଣଙ୍କୁ, ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍ ଏବଂ ରେଡ୍ କଲର୍କୁ ଟୋଟାଲି ଏଭୋଏଡ଼୍ କରନ୍ତୁ, ହ୍ୱାଇଟ୍ କଲର୍, ୟେଲୋ କଲର୍, ସିଲଭର୍ କଲର୍ ଏବଂ ଗ୍ରୀନ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି ବୈବାହିକ ଦାମ୍ପତ୍ୟ ସୁଖରେ, ଦେଖୁଛନ୍ତି ଆପଣଙ୍କର ସ୍ୱଭାବ କେମିତି ରହୁଛି, ବିଶେଷ କରି ଆପଣଙ୍କର ସ୍ୱଭାବ କେମିତି ରହୁଛି, କାହିଁକିନା ବହୁତ ସମୟରେ ନିଜର ସ୍ୱଭାବ ଯୋଗୁଁ କିଛି ନା କିଛି ଚେଞ୍ଜେସ୍ ଆସୁଛି ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ, ଆପଣ କିଛି ନା କିଛି ଡିସିସନ୍ ନେଇଯାଉଛନ୍ତି ଯେଉଁଟା ଉତାର ଚଢ଼ାପ ଲାଗିକି ରହୁଛି ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ। କାହିଁକିନା ବିଶେଷ କରି ଦେଖନ୍ତୁ ମଙ୍ଗଳ ଦୋଷକୁ ନେଇକି ଅଧିକା କନ୍ଫ୍ୟୁଜନ୍ ଆପଣମାନଙ୍କ ମଧ୍ୟରେ ଅଧିକା କନ୍ଫ୍ୟୁଜନ୍ କ୍ରିଏଟ୍ ହେଉଛି। ମଙ୍ଗଳ ଅମଙ୍ଗଳ ନୁହଁ, କିନ୍ତୁ ମଙ୍ଗଳ ଯଦି ବକ୍ରି ଅବସ୍ଥା ରହୁଛି ଲଗ୍ନରେ 4th ହାଉସ୍ରେ, 2nd ହାଉସ୍ରେ, 7th ହାଉସ୍ରେ, 8th ହାଉସ୍ରେ ଏବଂ 12th ହାଉସ୍ରେ, ଅଧିକା ଷ୍ଟ୍ରଗଲ୍ କରିବେ ଆପଣ ମ୍ୟାରେଜ୍ ଲାଇଫ୍କୁ ନେଇକି, ପ୍ରତ୍ୟେକ ସମୟରେ ଉତାର ଚଢ଼ାପ ଲାଗିକି ରହିବ, କାହିଁକିନା ମଙ୍ଗଳ କ୍ରିଏସନ୍ର କାରକର ଯଦି ବକ୍ରି ରହୁଛି ଅଧିକା ନେଗେଟିଭ୍ ରହିବ ଆପଣଙ୍କର ମନ ଭିତରେ। ଯାହା ବି ଡିସିସନ୍ ନେବେ, ଯାହା ବି କଥାବାର୍ତ୍ତା କରିବେ କନ୍ଭର୍ସେସନ୍ରେ, ଅଧିକା ଲଜିକ୍ ରଖିବେ, ଯେଉଁଥିପାଇଁ କି ସମ୍ପର୍କ ଖରାପ ହେବ ଆପଣଙ୍କର। ମଙ୍ଗଳ ଯଦି ଆପଣଙ୍କ ଜାତକରେ ବିଶେଷ କରି ଲଗ୍ନରେ ବକ୍ରି ରହୁଛି ତାହେଲେ ଆପଣ ନିଜେ ହିଁ କିଛି ନା କିଛି ଡିସିସନ୍ ନେଇଯିବେ ଯେଉଁଟାକି ଆକସ୍ମିକ ଭାବରେ କିଛି ନା କିଛି ସମସ୍ୟା କ୍ରିଏଟ୍ କରିବ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ।
ସେଥିପାଇଁ ଦେଖନ୍ତୁ ମଙ୍ଗଳର ପୋଜିସନ୍ କେମିତି ରହୁଛି, କେମିତି ଆପଣଙ୍କ ଲାଇଫ୍ ପାର୍ଟନର ଚଏସ୍ କରିବେ। ବିଶେଷ କରି ଦେଖନ୍ତୁ ମେଲ୍ ଇଣ୍ଡିଭିଜୁଆଲ୍ଙ୍କ କ୍ଷେତ୍ରରେ, ପୁଅମାନଙ୍କ କ୍ଷେତ୍ରରେ ଯଦି ମଙ୍ଗଳ ଅଧିକା ବକ୍ରି ରହୁଛି ତାହେଲେ ଅଧିକା ନେଗେଟିଭ୍ ରହିବ ଆପଣଙ୍କ ସ୍ୱଭାବରେ। ଯଦି ଆପଣଙ୍କ ରାଶି ମଧ୍ୟ ରହୁଛି ମେଷ ରାଶି ବିଛା ରାଶି, ମଙ୍ଗଳ ବକ୍ରି ଅଛି ତାହେଲେ ଅଧିକା ଷ୍ଟ୍ରଗଲ୍ କରିବେ ଆପଣ, ମାନସିକ ସ୍ତରରେ ଅଧିକା ଏଗ୍ରେସନର ଶିକାର ଆପଣ ହେବେ। ଯାହା ବି ଡିସିସନ୍ ନେବେ ବହୁ ସମୟରେ କିଛି ନା କିଛି ନେଗେଟିଭ୍ ଡିସିସନ୍ ଆପଣଙ୍କ ଦ୍ୱାରା ହୋଇଯିବ, ଯେଉଁଥିପାଇଁ କି ଉତ୍ତାର ଚଢ଼ାପ ଲାଗିକି ରହିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ। ଆଉ ଜଣେ କଲର୍ ଜୁଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? କୁହନ୍ତୁ ଝିଅଙ୍କ ଜନ୍ମ ତାରିଖ। ବାର ଏପ୍ରିଲ ରାତି 9:50 ବାଲେଶ୍ୱର। ମସିହା କୁହନ୍ତୁ। ଆଜ୍ଞା ସକାଳେ କି ସନ୍ଧ୍ୟା? ଜନ୍ମସ୍ଥାନ ବାଲେଶ୍ୱର। କଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ? ଠିକ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ବିବାହକୁ ନେଇକି ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ଲଗ୍ନ ବିଛା ଲଗ୍ନ ଏବଂ ରାଶି ମଧ୍ୟ ଆପଣଙ୍କର ବିଛା ରାଶି ରହୁଛି। ଲଗ୍ନାଧିପତି ରାଶିଆଧିପତି ମଙ୍ଗଳ ଆପଣଙ୍କ ହରୋସ୍କୋପ୍ରେ ଯେହେତୁ ସେକେଣ୍ଡ ହାଉସ୍ରେ କେତୁ ସହିତ କଞ୍ଜକ୍ସନ୍ କରୁଛି, ଅଙ୍ଗାର ଯୋଗ କ୍ରିଏଟ୍ ହେଉଛି ଆପଣଙ୍କ ଜାତକରେ, ସେଥିରେ ଅଧିକା କଥାବାର୍ତ୍ତାରେ ଝିଅ ଯୁକ୍ତିତର୍କ କରିବ, କଥାବାର୍ତ୍ତାରେ ଅଧିକା ଲଜିକ୍ ମଧ୍ୟ ରଖିବ, ସମ୍ପର୍କ ମଧ୍ୟ ନିଜେ ହିଁ ଖରାପ କରିବ। ଯେହେତୁ ଲଗ୍ନାଧିପତି ରାଶିଆଧିପତି ମଙ୍ଗଳ ସେକେଣ୍ଡ ହାଉସ୍ରେ କେତୁ ସହିତ ଯୁକ୍ତ ଅଛି, କଥା କଥାରେ ରାଗିଯିବ, ଚିଡ଼ିଯିବ, ଆକସ୍ମିକ ଭାବରେ କ୍ରୋଧ ଆସିବ ପିଲାକୁ, କିଛି ନା କିଛି ସମ୍ପର୍କ ମଧ୍ୟ ଫ୍ୟୁଚର୍ରେ ଖରାପ କରିବ ଯେହେତୁ କ୍ରୋଧ ଆସୁଛି ପିଲାକୁ ଅଧିକା। ସେଥିପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ। ମ୍ୟାରେଜ୍ ପାଇଁ ଆପଣଙ୍କ ପ୍ରଶ୍ନ ରହୁଛି ସେଭେନ୍ଥ ହାଉସ୍କୁ ଫୋକସ୍ କରିବା, ମ୍ୟାରେଜ୍ର ହାଉସ୍ ସେଭେନ୍ଥ ହାଉସ୍, ସେଭେନ୍ଥ ହାଉସ୍ର ଲର୍ଡ଼ ଶୁକ୍ର ଆପଣଙ୍କ ହରୋସ୍କୋପ୍ରେ ଯେହେତୁ ଉଚ୍ଚ ଅଛି କିନ୍ତୁ ବକ୍ରି ଅଛି, ମ୍ୟାରେଜ୍ ଲାଇଫ୍ରେ ମଧ୍ୟ ଉତ୍ତାର ଚଢ଼ାପ ଲାଗିକି ରହିବ ଯେହେତୁ ବୃହସ୍ପତି ସ୍ୱାମୀ କାରାଗ୍ରହ ଆପଣଙ୍କ ଜାତକରେ, ଶନିର ପ୍ରଭାବ ରହିଛି ବିବାହ ପାଇଁ, କିଛି ନା କିଛି ନେଗେଟିଭ୍ ରହୁଛି ବିବାହ ପାଇଁ, କିଛି ନା କିଛି ବିଳମ୍ବ ମଧ୍ୟ ହୋଇଯିବ। ମ୍ୟାରେଜ୍ ପାଇଁ ଦେଖନ୍ତୁ ମ୍ୟାରେଜ୍ର ସମୟ ଆପଣଙ୍କୁ ରହିବ 3 December 2023 ପରେ ପରେ ଆପଣଙ୍କର ମ୍ୟାରେଜ୍ ହୋଇପାରିବ, କିନ୍ତୁ ମ୍ୟାରେଜ୍ ଲାଇଫ୍ରେ ଅଧିକା ସମସ୍ୟା କ୍ରିଏଟ୍ ହେବ ଆପଣଙ୍କୁ, କାହିଁକିନା ଶନି ଯେହେତୁ ବୃହସ୍ପତିର କଞ୍ଜକ୍ସନ୍ ଅଛି, ବୃହସ୍ପତି ସ୍ୱାମୀ କାରାଗ୍ରହ, ଶନି ବୃହସ୍ପତିର କଞ୍ଜକ୍ସନ୍ ଅଛି ସେଭେନ୍ଥ ହାଉସ୍ରେ, ମ୍ୟାରେଜ୍ ଲାଇଫ୍ରେ ସମସ୍ୟା କ୍ରିଏଟ୍ ହେବ ଆପଣଙ୍କୁ, ଉତ୍ତାର ଚଢ଼ାପ ଲାଗିକି ରହିବ, ଆପଣ ନିଜେ ହିଁ କିଛି ନା କିଛି ସମସ୍ୟା କ୍ରିଏଟ୍ କରିବେ। ଝିଅର ସ୍ୱଭାବରେ କିଛି ନା କିଛି ଚେଞ୍ଜେସ୍ ପ୍ରତ୍ୟେକ ସମୟରେ ରହିବ। ନେଗେଟିଭ୍ ରହୁଛି ମ୍ୟାରେଜ୍ ଲାଇଫ୍ରେ, କିନ୍ତୁ ଫ୍ୟୁଚର୍ ବହୁତ ଭଲ ଅଛି। ବିଶେଷ କରି ଦେଖନ୍ତୁ ଆଗକୁ ବହୁତ ଭଲ ସମୟ ଅଛି, 2023 December ପରେ ପରେ ବିବାହ ଏବଂ ହେଲ୍ଥରେ ମଧ୍ୟ ବହୁତ ଭଲ ହୋଇପାରିବ, କିନ୍ତୁ ବର୍ତ୍ତମାନ ସମୟରେ ମାନସିକ ଅସ୍ଥିରତା ଲାଗିକି ରହୁଛି ପିଲାକୁ, ପ୍ରତ୍ୟେକ ସମୟରେ କିଛି ନା କିଛି ଡିସିସନ୍ ନେଇଯାଉଛି ଯେଉଁଟାକି ନେଗେଟିଭ୍ ହୋଇଯାଉଛି। ଆଗକୁ ବହୁତ ଭଲ ସମୟ ଆସୁଛି, କିନ୍ତୁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ, ଫ୍ୟୁଚର୍ ପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ବ୍ଲୁ ମୁନ୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟର୍ ପିନ୍ଧନ୍ତୁ। ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପାଇଁ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ, ହ୍ୱାଇଟ୍ କଲର୍, ୟେଲୋ କଲର୍ ଏବଂ ଗ୍ରୀନ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆପଣଙ୍କ ଜାତକରେ କ'ଣ ଯୋଗ ଅଛି ବିବାହ ପାଇଁ, କାହିଁକିନା ଦେଖାଯାଏ ବିବାହ ଲାଇଫ୍ରେ କିଛି ନା କିଛି ସମସ୍ୟା କ୍ରିଏଟ୍ ହୁଏ, ପତି ପତ୍ନୀଙ୍କ ମଧ୍ୟରେ କିଛି ନା କିଛି ମତାନ୍ତର ମନାନ୍ତର ପ୍ରତ୍ୟେକ ସମୟରେ କ୍ରିଏଟ୍ ହୁଏ। କାହିଁକିନା ଦେଖନ୍ତୁ ପାପଗ୍ରହଙ୍କ ପ୍ରଭାବ ଯଦି ରହୁଛି ଆପଣଙ୍କର ଲଗ୍ନରେ, ସେକେଣ୍ଡ ହାଉସ୍ରେ, ଫୋର୍ଥ ହାଉସ୍ରେ, ସେଭେନ୍ଥ ହାଉସ୍ରେ, ବିଶେଷ କରି ସେଭେନ୍ଥ ହାଉସ୍ ଆପଣଙ୍କ ଲାଇଫ୍ ପାର୍ଟନର୍ଙ୍କ ହାଉସ୍, ସେଭେନ୍ଥ ହାଉସ୍ରେ ବିଶେଷ କରି ପାପଗ୍ରହ ମଙ୍ଗଳ ଶନି ରାହୁ କେତୁରେ ଯଦି ପ୍ରଭାବ ରହୁଛି ଅଧିକ, ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ, ଆପଣଙ୍କର ସ୍ୱଭାବରେ କିଛି ନା କିଛି ଚେଞ୍ଜେସ୍ ଆସିବ, ପ୍ରତ୍ୟେକ ସମୟରେ କିଛି ନା କିଛି ମ୍ୟାରେଜ୍ ଲାଇଫ୍ରେ ବିପରୀତ ପରିସ୍ଥିତି କ୍ରିଏଟ୍ ହେବ, ଆପଣ ନିଜେ ହିଁ ସମସ୍ୟା କ୍ରିଏଟ୍ କରିବେ। ଯଦି ଆପଣଙ୍କ ଜାତକରେ ପାପଗ୍ରହଙ୍କ ପ୍ରଭାବ ରହୁଛି, ଲଗ୍ନରେ ଯଦି ପାପଗ୍ରହ ମଙ୍ଗଳର ପ୍ରଭାବ ରହୁଛି, କେତୁ ସହିତ କଞ୍ଜକ୍ସନ୍ କରୁଛି, ତାହେଲେ ଆପଣ ଏଗ୍ରେସିଭ୍ ସ୍ୱଭାବ ରହିବେ। ସେକେଣ୍ଡ ହାଉସ୍ରେ ଯଦି ମଙ୍ଗଳର ପ୍ରଭାବ ରହୁଛି, ତାହେଲେ କଥାବାର୍ତ୍ତାରେ ଆପଣଙ୍କର ଲଜିକ୍ ରହିବ, ପ୍ରତ୍ୟେକ ସମୟରେ ଆପଣଙ୍କର କଥାବାର୍ତ୍ତାରେ ଯୁକ୍ତିତର୍କ ରହିବ ଏବଂ ସମ୍ପର୍କ ମଧ୍ୟ ଖରାପ ରହିବ, ଆପଣଙ୍କ ନିଜ ପରିବାର ସମ୍ପର୍କ ଖରାପ ରହିବ, ସ୍ତ୍ରୀଙ୍କ ସହିତ ଏବଂ ଲାଇଫ୍ ପାର୍ଟନର୍ଙ୍କ ସହିତ ସମ୍ପର୍କ ଆପଣ ଖରାପ କରିବେ।
ଏସବୁ ଜିନିଷକୁ ଦେଖନ୍ତୁ କ'ଣ ରହୁଛି ଆପଣଙ୍କ ଜାତକରେ ଯୋଗ ବିଶେଷ ଯୋଗ କେତେ ନେଗେଟିଭ ଯୋଗ ଅଛି ଆପଣଙ୍କ ଜାତକରେ କ'ଣ ଆପଣଙ୍କର ପ୍ରତିକାର କରିବେ ବିଶେଷ କରି କେଉଁ ସମୟରେ ଆପଣଙ୍କ ମ୍ୟାରେଜ୍ ହେବ ଦଶା କ'ଣ ଚାଲୁଛି ଦେଖନ୍ତୁ ଆପଣଙ୍କ ଜାତକରେ କ'ଣ ଯୋଗ ଅଛି ସେଇ ହିସାବରେ ଯଦି ପଜିଟିଭ ଦଶା ଆସୁଛି ଆପଣ ମ୍ୟାରେଜ୍ ପାଇଁ ଡିସିସନ୍ ନିଅନ୍ତୁ ଯଦି ନେଗେଟିଭ ପ୍ଲାନେଟ୍ର ଦଶା ଚାଲିଛି ନେଗେଟିଭ ଯୋଗ ଆପଣଙ୍କ ଜାତକରେ କ୍ରିଏଟ୍ ହେଇଛି ତାହେଲେ ମ୍ୟାରେଜ୍ କରନ୍ତୁ ନାହିଁ ଆପଣଙ୍କୁ ଷ୍ଟ୍ରଗଲ୍ ହେବ ସମସ୍ୟା ବହୁତ ଶୀଘ୍ର କ୍ରିଏଟ୍ ହେବ ମ୍ୟାରେଜ୍ ଲାଇଫ୍ରେ ଏସବୁ ଜିନିଷକୁ ଆଲୋଚନା କରୁଛନ୍ତି ଆସନ୍ତାକାଲି ଦେଖିବା ବିଶେଷ ଭାବରେ କ'ଣ ହେଉଛି ମ୍ୟାରେଜ୍ ଲାଇଫ୍ରେ ଯୋଗ ଆସନ୍ତାକାଲି ଦେଖିବା ଆଜି ସମୟ ହେଇଯାଇଛି ରହୁଛି ନମସ୍କାର।